Cirilo, ahorita no, no, Cirilo, muy curado, tiene su vida. ¿Quién no lo ¿Quién no lo ¿Qué? ¿Dónde nace la kitchen? ¿Es el sentido de la idea? Bueno, pues eso. Marico, ¿dónde? ¿Cocina por ella? Son muy sectores, ser vitro lo que sí. Mari. ¡Gracias!
କିଛି ନାଇଁ କରି ତାର ନାଁ ଯେମିତି ତା ଦେହଟା ବି ସେମିତି यार बुढ़ो भी ठीक नहीं माने माने उड़वा नहीं उड़ो नहीं मोर झाड़वारी का रखा था हाँ पूरा हाँ छड़ दिया है ना ओ का गुरु था ही ना तो बोल के ना बोला तो आई मेरा बाड़ी नहीं बाड़ीर किसी आवश्यक नहीं ना कोल्सो छोड़ी थी और ମତେ ଦୁଇ ଥର ଦିଅ ଥରେ ଏକଲା ବେଳେ ଚାଲ ଭିଡିଓ ନାଇଁ ବନାଉଥିବ ମସ୍ତ କିଛି ନାଇଁ ତାକୁ ହାଲକା ଧରିଛି ଭରା ଦେଇଛି ପ୍ରେସର ଦେଲା ମାନେ କାବୁଡ଼ି ଦବ ସେ ଧରତେ ଇଚ୍ଛା ତୁମେ ଧରତେ ତୁ ଦେଖୁଛୁ ଭୟ ଅଛି ସାପ ତୁ ଧରିବୁ ଆଉ ତାହେଲେ ସାପଟା ବାହାରେ ତିନି ଧରତି ନା ଫରେଷ୍ଟ ବାଲା ସାଙ୍ଗରେ ମୋର ସମ୍ପର୍କ ନାହିଁ ଲଢେଇ ହେଇଯାଇଛି ସେଇଦିନ ସାର ନେଇ ଯାଇକରି ରଣାଣା ଦଲି ଗୁଡ଼ିକୁ କହୁଛି ବିକି ଦେବ ମୁଁ କହିଲି ବିକି ଦେନେ ତ ମୋର ଗୋଟେ କାର୍ ଥିଲା ମୁଁ ମୋଟରସାଇକେଲ ଦେଖି ସେ ନେଇ ଆସିଛି ଟଙ୍କା ବିକା ବି ଧନୀ ହେଇଯାଇଛି ସେଥିରେ ରଣା ମୁଁ 20-25 ଧରିଛି ସେଥିରେ କୋଟି ଗୋଟେ ସାପ ଯଦି 20 ନା 25 ଧରିଥିନି କି ହଁ ଯାହା ହେଲେ କୁହନ୍ତି ଏଇଟା ସବୁ କାମ ଠିକ ପାଣି ଟିକେ ଦିଅ